ମୋର ପ୍ରିୟ ଦେଶବାସୀଗଣ ଯେତେବେଳେ ମାଘ ମାସ ଏବଂ ତା'ର ଆଧ୍ୟାତ୍ମିକ ସାମାଜିକ ମହତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା ହୁଏ ସେତେବେଳେ ଗୋଟିଏ ନାମ ବିନା ଏହା ସମ୍ପୂର୍ଣ୍ଣ ହୁଏ ନାହିଁ ଏହି ନାମ ସନ୍ଥ ରବିଦାସଜୀଙ୍କର ମାଘ ପୂର୍ଣ୍ଣିମା ଦିନ ହିଁ ସନ୍ଥ ରବିଦାସଙ୍କ ଜୟନ୍ତୀ ଆଜି ମଧ୍ୟ ସନ୍ଥ ରବିଦାସଜୀଙ୍କର ଶବ୍ଦ ତାଙ୍କର ଜ୍ଞାନ ଆମକୁ ପଥ ପ୍ରଦର୍ଶନ କରିଥାଏ ସେ କହିଥିଲେ ଏକେଇ ମାତି କେ ସବ୍ ଭାଣ୍ଡେ ସବ୍ କାଏକୁ ସିର୍ଜନ ହାର୍ ରବିଦାସ ବ୍ୟାପେଇ ଏକେଇ ଘଟ୍ ଭିତର ସବ୍କୋ ଏକେଇ ଘଡ଼େଇ କୁମ୍ହାର ଆମେ ସମସ୍ତେ ମାଟି ଭାଣ୍ଡ ଜଣେ ମୂର୍ତ୍ତିକାର ଆମ ସମସ୍ତଙ୍କୁ ହିଁ ଗଢ଼ିଛନ୍ତି ସନ୍ଥ ରବିଦାସଜୀ ସମାଜରେ ବ୍ୟାପ୍ତ ବିକୃତିକୁ ନେଇ ସବୁବେଳେ ଖୋଲାଖୋଲି କହୁଥିଲେ ସେ ଏହି ବିକୃତି ସବୁକୁ ସମାଜ ସାମ୍ନାରେ ଉପସ୍ଥାପିତ କରିଥିଲେ ତାକୁ ସୁଧାରିବାର ବାଟ ଦେଖାଇଥିଲେ ଆଉ ସେଇଥିପାଇଁ ତ ମୀରାଜୀ କହିଥିଲେ ଗୁରୁ ମିଲିଆ ରହିଦାସ ଦିନ ଜ୍ଞାନ କି କୁଟ୍କି ଅର୍ଥାତ୍ ଗୁରୁ ରୂପରେ ରହିଦାସ ମିଳିଛନ୍ତି ଆଉ ସେ ସଦ୍ ଜ୍ଞାନର ଅମୃତ ପିଆଇଛନ୍ତି ମୋର ସୌଭାଗ୍ୟ ଯେ ମୁଁ ସନ୍ଥ ରବିଦାସଜୀଙ୍କର ଜନ୍ମସ୍ଥଳୀ ବାରାଣସୀ ସହ ସମ୍ପୃକ୍ତ ହୋଇଛି ସନ୍ଥ ରବିଦାସଜୀଙ୍କ ଜୀବନର ଆଧ୍ୟାତ୍ମିକ ଉଚ୍ଚତାକୁ ଏବଂ ତାଙ୍କର ଶକ୍ତିକୁ ମୁଁ ସେହି ତୀର୍ଥସ୍ଥଳରେ ଅନୁଭବ କରିଛି ବନ୍ଧୁଗଣ ରବିଦାସଜୀ କହୁଥିଲେ କରମ୍ ବନ୍ଧନ ମେ ବନ୍ଧ ରହିଓ ଫଲ୍କି ନା ତଜ୍ଜିଓ ଆସ୍ କର୍ମ ମାନୁସ୍ କା ଧର୍ମ ହେ ସତ୍ ଭାଖେଇ ରବି ଦାସ ଅର୍ଥାତ୍ ଆମେ ନିରନ୍ତର ଆପଣା କର୍ମ କରିଚାଲିବା ଉଚିତ୍ ଫଳ ତ ମିଳିବ ହିଁ ମିଳିବ ମାନେ କର୍ମରୁ ସିଦ୍ଧିତ ହେବ ହିଁ ହେବ ଆମ ଯୁବବର୍ଗଙ୍କୁ ସନ୍ଥ ରବିଦାସଙ୍କଠାରୁ ଆଉ ଗୋଟିଏ କଥା ନିଶ୍ଚିତ ଭାବେ ଶିଖିବା ଆବଶ୍ୟକ ଯୁବପିଢ଼ିକୁ କୌଣସି କାମ କରିବା ପାଇଁ ନିଜକୁ ପୁରୁଣା ରୀତିନୀତିରେ ବାନ୍ଧି ହୋଇ ରହିବା ଅନୁଚିତ ଆପଣମାନେ ନିଜ ଜୀବନକୁ ନିଜେ ହିଁ ସ୍ଥିର କରନ୍ତୁ ନିଜର ରୀତିନୀତି ମଧ୍ୟ ନିଜେ ତିଆରି କରନ୍ତୁ ଏବଂ ନିଜ ଲକ୍ଷ୍ୟ ମଧ୍ୟ ନିଜେ ସ୍ଥିର କରନ୍ତୁ ଯଦି ଆପଣଙ୍କ ବିବେକ ଆପଣଙ୍କ ଆତ୍ମବିଶ୍ୱାସ ଦୃଢ଼ ଅଛି ତେବେ ଆପଣଙ୍କୁ ପୃଥିବୀର କୌଣସି ଜିନିଷକୁ ଡରିବାର ଆବଶ୍ୟକତା ନାହିଁ ମୁଁ ଏହା ଏଇଥିପାଇଁ କହୁଛି ଯେ ଅନେକ ସମୟରେ ଆମର ଯୁବପିଢ଼ି ପୁରୁଣା ରୀତିନୀତିର ଚାପରେ ସେହି କାମ କରିପାରନ୍ତି ନାହିଁ ଯାହାକୁ ସେମାନେ ପ୍ରକୃତରେ ପସନ୍ଦ କରନ୍ତି ଏଥିପାଇଁ ଆପଣମାନଙ୍କୁ କେବେ ମଧ୍ୟ ନୂଆ ଚିନ୍ତା କରିବାକୁ ନୂଆ କାମ କରିବାକୁ ଦ୍ୱିଧାବୋଧ କରିବା ଉଚିତ ନୁହେଁ ସେହିପରି ସନ୍ଥ ରବିଦାସଜୀ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି ଏହି ସନ୍ଦେଶ ହେଉଛି ନିଜ ଗୋଡ଼ରେ ନିଜେ ଠିଆ ହେବା ଆମେ ନିଜର ସ୍ୱପ୍ନ ପୂରଣ ପାଇଁ ଅନ୍ୟ ଉପରେ ନିର୍ଭର କରିବା ଏହା ଆଦୌ ଠିକ୍ ନୁହେଁ ଯେଉଁଟା ଯେପରି ତାହା ସେପରି ଚାଲୁ ରବିଦାସଜୀ କେବେ ମଧ୍ୟ ଏହାର ସପକ୍ଷରେ ନଥିଲେ ଏବଂ ଆଜି ଆମେ ଦେଖୁଛୁ ଯେ ଦେଶର ଯୁବା ମଧ୍ୟ ଏହି ଭାବନା ସପକ୍ଷରେ ଆଦୌ ନାହାନ୍ତି ଆଜି ଯେତେବେଳେ ଦେଶର ଯୁବପିଢ଼ିଙ୍କ ଭିତରେ ଇନୋଭେଟିଭ୍ ସ୍ପିରିଟ୍ ଦେଖେ ମୋତେ ଲାଗେ ଯେ ଆମର ଯୁବପିଢ଼ିକୁ ନେଇ ସନ୍ଥ ରବିଦାସଜୀଙ୍କୁ ନିଶ୍ଚିତ ଗର୍ବ ଅନୁଭବ ହୋଇଥାନ୍ତା ମୋର ପ୍ରିୟ ଦେଶବାସୀଗଣ ଆଜି ଜାତୀୟ ବିଜ୍ଞାନ ଦିବସ ଆଜିର ଦିନ ଭାରତର ମହାନ ବୈଜ୍ଞାନିକ ଡକ୍ଟର ସିଭି ରମଣଙ୍କ ଦ୍ୱାରା ଆବିଷ୍କୃତ ରମଣ ଏଫେକ୍ଟ ପାଇଁ ସମର୍ପିତ